ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। Mishri is my best friend. Shonama is my best friend. Mishri is most beautiful. Shonama is most beautiful. Mishri is my love. Shonama is my love. Mishri is my life. Shonama is my life. And I love you. I love you too. Hollywood Queen ବର୍ଷା ପ୍ରିୟଦର୍ଶିନୀଙ୍କର ଯେଉଁମାନେ ଫ୍ୟାନ୍ ଆମ କମେଣ୍ଟ ବକ୍ସରେ ନିଜର ନାମ ଲେଖନ୍ତୁ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ବର୍ଷାଙ୍କ କେଉଁ କେଉଁ ଫିଲ୍ମ ଆପଣମାନଙ୍କୁ ବେଶୀ ଭଲ ଲାଗିଛି ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକେ ନେଇ ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ, ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।